ଅନେକ ମ୍ୟୁଜିକ୍ ଭିଡ଼ିଓରେ ଆପଣ କାମ କରିଛନ୍ତି, କେବେ ଭାବିଥିଲେ ଯେ ଏତେ ମ୍ୟୁଜିକ୍ ଭିଡ଼ିଓରେ କାମ କରିବେ, ଏତେ ସଫଳତା ମିଳିବ ବୋଲି? ମୁଁ ଆଗକୁ କିଛି ଭାବେନି। ମୁଁ ଯେତେବେଳେ ତାଙ୍କର ଦେଖି ମାନେ ଦେଖିଲି, ସେ ସେତେବେଳେ ତାଙ୍କ କଥା କହିବା ଲାଗି ବାହାରୁଥିଲେ, ମୁଁ କହିଲି ଆପଣ କିଛି କୁହନ୍ତୁନି। ତାପରେ ମୁଁ କହିବା ଆରମ୍ଭ କଲି ଯେ ଆପଣ ମନରେ ଏଇଆ ଚାଲିଛି, ଏଇଆ ଭାବୁଛନ୍ତି, ଏଇଆ କରିବା ଲାଗି ଯାଉଛନ୍ତି, ତାର ରେଜଲ୍ଟ ବର୍ତ୍ତମାନ ଏଇଆ ମିଳୁଛି। ଯାହା ବି କହିଲେ ସାର୍, ପରଫେକ୍ଟ କହିଲେ ସାର୍। କେବେ ଓମଙ୍କର ଦୁଇ ହାତଟା ଚାରି ହାତ ହବ ଦେଖନ୍ତୁ ସେଇ ଜିନିଷରେ? ଯେଉଁ ହାତ ରହୁଛି, ବାହାଘର ପ୍ରସ୍ତାବ ଆସିଥିବ କିନ୍ତୁ ସେ ଷ୍ଟାଣ୍ଡ ବାଇ ପୋଜିସନରେ ଥିବ, ଆଗକୁ ବଢି ନଥିବ। ଏଥର ହସ୍ତରେଖାରେ ଭାଗ୍ୟ ଭବିଷ୍ୟତର ଅତିଥି ଅଭିନେତା ଓମ ଧଳ। ତାଙ୍କ କ୍ୟାରିୟର ନେଇ କହିବେ ହସ୍ତରେଖାବିତ୍ ଡକ୍ଟର ଚନ୍ଦ୍ରକାନ୍ତ ମିଶ୍ର। ଦର୍ଶକମାନେ ପଠାଇଥିବା ହସ୍ତରେଖା ନେଇ ବି ହେବ ଆଲୋଚନା। ଦେଖନ୍ତୁ ହସ୍ତରେଖାରେ ଭାଗ୍ୟ ଭବିଷ୍ୟତ ରବିବାର ସକାଳ 7:30।